ପ୍ରତ୍ୟେକ ଛୋଟ ଜିନିଷର ରହିଛି ବହୁତ ବଡ଼ ବଡ଼ ବ୍ୟବହାର, ଖାଲି ଟିକିଏ ମୁଣ୍ଡ ଖର୍ଚ୍ଚାଇ କରିପାରିଲେ ହେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ସୁଚିତ୍ରା ଓଡ଼ିଆ ବ୍ଲଗ୍‌କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖି ନେଇଯିବା ଆଜିର ଭିଡ଼ିଓଟିକୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 3ଟି ପ୍ଲାଷ୍ଟିକ ବଟଲ ନେଇଛି। ଆପଣ କେଉଁ ବଟଲ ଭାବୁଥିବେ, ଆମେ ଯେଉଁ ବଟଲରେ ଥଣ୍ଡା ପିଇଥାଉ, ଥଣ୍ଡା ପିଇ ସାରିଲା ପରେ ଆମେ ବଟଲ ପ୍ରାୟତଃ ତାକୁ ଫିଙ୍ଗି ଦେଇଥାଉ, କାରଣ ଆକୁ ବେକାର ଭାବିଥାଉ। ପ୍ରତ୍ୟେକ ବେକାର ଜିନିଷର ବି ବହୁତ ସୁନ୍ଦର ସୁନ୍ଦର ୟୁଜ୍ ଆମେ କରିପାରିବା, ଯଦି ଖଟେଇ ପାରିବା ଆମେ ଆମ ମୁଣ୍ଡକୁ ଟିକେ। ଦେଖନ୍ତୁ ଗୋଟେ ବଟଲର ମୁଁ ପଛ ପଟକୁ କାଟି ନେଇଯାଉଛି, କେଉଁ ପର୍ସନ୍ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ କାଟିବା ତ ବହୁତ ସହଜ, ଆପଣମାନେ ଟିକେ ଯଦି ଛୁରୀକୁ ତତେଇ ଦାଗ ଦେଇ ଦେଉଛନ୍ତି, ଆପଣ ଆରାମସେ ପ୍ଲାଷ୍ଟିକ ବଟଲକୁ କାଟିପାରିବେ। ଦେଖନ୍ତୁ ବଟଲ କାଟି ସାରିଲା ପରେ ତାର ପଛ ପର୍ସନ୍ ଯେଉଁ ଗୁଡ଼ା ବାହାରୁଛି ମୁଁ ବି ତାକୁ ଫିଙ୍ଗିବି ନାହିଁ, କାରଣ ଆଗକୁ ତାର ଏକ ସୁନ୍ଦର ଭାବରେ ବ୍ୟବହାର ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ନେଇକି ଆସି ଦେଖେଇବି। ଆଶା କରୁଛି ସେ ପର୍ଯ୍ୟନ୍ତ ଆପଣ ମୋ ସହିତ କନେକ୍ଟ ହେଇ ରୁହନ୍ତୁ ଆଉ ମୋ ଚ୍ୟାନେଲଟିକୁ ଦେଖିବା ସହିତ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ମୁଁ ଏଠି 3ଟି ଯାକ ବୋତଲକୁ କାଟି ନେଇଯାଇଛି ତାର ପଛ ପଟକୁ। ଏବେ ଯିବା ଆମେ ଟିକିଏ ଆଗକୁ, ଗୋଟେ ବଟଲକୁ ଦେଖନ୍ତୁ, ତା ଦେହରୁ ଗୋଟେ ବଟଲ ନେଇଛି ମୁଁ କେଉଁଭଳି ଭାବରେ କାଟୁଛି ଦେଖନ୍ତୁ। ତ ଯେଉଁଠୁ କାଟିଥିଲେ ସେଉଠୁ ଆମେ ଅତି ସରୁ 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 ସରୁର ଛୋଟ ଛୋଟ ପିଞ୍ଚ ଟାଇପ୍ର କାଟିବା। ଆପଣ ଭାବିପାରିବେ ଯେତେ ପତଳା ଆପଣ କାଟିପାରିବେ। କାଟିବାକୁ ଅତି ସହଜ କରିବା ପାଇଁ ମୁଁ ପ୍ରଥମେ ତାକୁ ପାର୍ଟ ପାର୍ଟ କରି ନେଇଯାଉଛି, କାରଣ ଯେହେତୁ ପ୍ଲାଷ୍ଟିକ ବଟଲ ଆମେ ଆଗ ପାର୍ଟ ପାର୍ଟ କରି ନେଇଗଲେ ଆମେ ଶୀଘ୍ର କାଟିପାରିବା। ଏବେ ଦେଖନ୍ତୁ ମୁଁ କେଉଁଭଳି ଭାବରେ କାଟୁଛି, ଆପଣ ଯେତେ ସରୁ କରି କାଟିପାରିବେ। ଭାବୁଥିବେ ଏହା ବହୁତ କଷ୍ଟ କାମ, ଜମା ବି ସାଙ୍ଗମାନେ ଏହା ବହୁତ କଷ୍ଟ କାମ ନୁହନ୍ତି। ଆପଣ ଟିକିଏ ସମୟ ଦେଲେ ଆଉ ଟିକିଏ ଦିମାଗ ଖଟେଇ ନେଲେ ଆପଣ ଅତି ସହଜରେ ଏହାକୁ କାଟିପାରିବେ। ଦେଖନ୍ତୁ ମୁଁ ଆପଣଙ୍କ ସାମ୍ନାରେ ପୁରା କାଟିକି ଦେଖାଉଛି, ଦେଖନ୍ତୁ ଗୋଟେ ପାର୍ଟ ମୋର କଟା ସରିଗଲା। ଆପଣ ଯଦି ପାର୍ଟ ପାର୍ଟ କରିଦେଉଛନ୍ତି କାଟିବା ସହଜ ହେଇଯିବ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖିବେ, ଆଗକୁ ବହୁତ କମାଲ ଅଛି। ଏଇ ଗୋଟିଏ ଛୋଟ ଜିନିଷ ପ୍ଲାଷ୍ଟିକ ବଟଲ ଆମର ଏକ ବହୁତ ବଡ଼ ବ୍ୟବହାରରେ ଆସିବ, ଆପଣମାନେ ଦେଖିକି ବି ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଭଲ ଲାଗୁଛି ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ସେମାନେ ବି ଏହାକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଦେଖନ୍ତୁ ଗୋଟେ ବଟଲ ମୋର ପୁରା କଟା ସରିଯାଉଛି। ଏବେ ଦେଖିପାରୁଥିବେ ଆମେ ବଟଲ କାଟି ନେଲା ପରେ ବଟଲଟି କିଭଳି ଭାବରେ ଦେଖାଦେଉଛି। ଏଇଭଳି ଭାବରେ ଆମେ ଆଉ ଯେଉଁ 2ଟି ବଟଲ ସମସ୍ତଙ୍କୁ କାଟି ନେଇଯିବା। ଦେଖନ୍ତୁ ଗୋଟେ ବଟଲକୁ ଆପଣ ପୁରା ସରୁ କାଟିବେ, ଆଉ ଗୋଟେ ବଟଲକୁ ଟିକିଏ ମୋଟା କାଟିବେ, ଆଉ ଗୋଟେ ବଟଲକୁ ତା'ଠାରୁ ଟିକିଏ ମୋଟା କାଟିବେ। ଆପଣ ଯଦି ବି ଚାହିଁବେ 3ଟି ଯାକ ବଟଲକୁ ସରୁ କାଟନ୍ତୁ, କିନ୍ତୁ ଯେତେ ସରୁ କାଟିବେ ସେତେ ବାରିକ ବାରିକ ହେବ ଆଉ ବହୁତ ସୁନ୍ଦର ବି ହେବ। ଏବେ ଦେଖନ୍ତୁ ମୋ ସେକେଣ୍ଡ ବଟଲ କଟା ସରିଗଲା। ଆପଣମାନେ ଏଠି ଦେଖିପାରୁଥିବେ ମୋ ଆଙ୍ଗୁଠି ଭିତରେ ଗୋଟେ ବେଲୁନ୍ ପୁରେଇ ନେଇଛି। ଭାବୁଥିବେ କ'ଣ ପାଇଁ, ଆଜ୍ଞା ଯେତେବେଳେ ପ୍ଲାଷ୍ଟିକ ବଟଲକୁ ଆମେ ବେଶୀ ସମୟ କାଟୁ ନା ଆମ ହାତ କଇଁଚିରେ ଦାଗ ହୋଇଯାଏ, ତ ଆପଣ ସେଇ ଦାଗକୁ ଆଭଏଡ୍ କରିବା ପାଇଁ ହାତରେ ବେଲୁନ୍ ପୁରେଇ ନେଇ କାଟି ନିଅନ୍ତୁ। କିଭଳି ଲାଗୁଛି ଏ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ। ପ୍ରତ୍ୟେକ କାମ କଲାବେଳେ ଟିକିଏ ମୁଣ୍ଡ ଖଟେଇବା ନିହାତି ଦରକାର, କାରଣ ମୁଣ୍ଡ ଖଟେଇଲେ ଆମେ କାମଟିକୁ ସହଜ କରିପାରିବା ଆଉ ବହୁତ ସାରା ସମୟ ବଞ୍ଚେଇ ପାରିବା। ଏବେ ଦେଖନ୍ତୁ ଆମର 3ଟି ଯାକ ବଟଲ କଟା ସରିଗଲା। ଫାଇନାଲି ବହୁତ କମ୍ ସମୟରେ ମୁଁ 3ଟି ବଟଲକୁ କାଟି ନେଇଗଲି। ଏବେ ମୁଁ 3ଟାଙ୍କର ଠିପିଟିକୁ କାଢ଼ି ଦେଉଛି। ଏଇଠି ଆସିଲା ସାଙ୍ଗ ଦେଖିବାର ଜିନିଷ, ସେଇଥିପାଇଁ ମୁଁ ପରା ଆପଣଙ୍କୁ କହିଥିଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ କ'ଣ କରିବା ନା, 3ଟି ନେଇଛେ, 2ଟି ବଟଲର ମୁହଁ ଭାଗକୁ କାଟିବା, ଗୋଟିଏ ବଟଲକୁ ସେମିତି ହିଁ ରଖିବା। ଆପଣ ଦେଖନ୍ତୁ ଭିଡ଼ିଓଟିକୁ, 2ଟି ବଟଲ, ଗୋଟେ ବଟଲର ଟିକେ ଭିତରକୁ କାଟିବା, ଆଉଟା ବଟଲ ଟିକେ ମୁହଁ ଆଡ଼କୁ କାଟିବା। ଆପଣ ଦେଖିଲେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ କେଉଁ ବଟଲଟିକୁ ଆପଣ କିଭଳି କାଟିବେ। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ 2ଟି କଟା ମୁହଁକୁ ଯେଉଁଟା କାଟିନେ ତା ଭିତରେ ଆମେ ଫିକ୍ସ କରାଇବା। ଆପଣମାନେ ଭାବୁଥିବେ ଫିକ୍ସ କରିବା ଏତେ ଇଜି ନୁହେଁ, କାରଣ ଯେହେତୁ ଆମେ ଅଲରେଡ଼ି ଆକୁ କାଟି ସାରିଛେ, ଇଏ ସାଇଜ୍ରେ ପଶିବନି। କିନ୍ତୁ ପୁରେଇବାର ଗୋଟିଏ ଟ୍ରିକ୍ ଅଛି, ତାକୁ ଆପଣ ବି ଦେଖି ନେଇଯାଆନ୍ତୁ। ଆପଣ ଭାବେ ହଁ ଆମେ ପୁରେଇଦେବୁ, ପୁରେଇବା ବହୁତ ସହଜ ନୁହେଁ। ଦେଖନ୍ତୁ ମୁଁ ତା ଭିତରେ ହାତଟିକୁ କେଉଁଭଳି ଭାବରେ ପୁରେଇ ନେଇଛି, ହାତଟିକୁ ଯଦି ଆପଣ ଏଇଭଳି ଭାବରେ ପୁରେଇ ନେବେ ଆପଣ ଆରାମସେ ବଟଲ ଭିତରେ 3ଟି ଯାକ ବଟଲକୁ ଫିକ୍ସ କରିନେବେ। ଦେଖନ୍ତୁ କେଉଁଭଳି ଭାବରେ ମୁଁ ପୁରେଇ ନେଉଛି, ଏଇ ପାର୍ଟଟିକୁ ଆପଣମାନେ ଦେଖିବା ନିହାତି ଦରକାର, କାରଣ ଭିଡ଼ିଓଟିର ମେନ୍ ପାର୍ଟଟି ହେଉଛି ଏଇ ପାର୍ଟଟି। ଆପଣମାନେ କିଭଳି ଭାବରେ ବଟଲଟିକୁ ସାଇଜ୍ କରି ଫିକ୍ସ କରାଇବେ, ଦେଖନ୍ତୁ ଯେହେତୁ ଆମେ 3ଟି ଏକା ସାଇଜ୍ର ବଟଲ ନେଇଛେ, ଫିକ୍ସ ହେବ କୌଣସି ବି ପ୍ରୋବ୍ଲେମ୍ ହେବନି, ଖାଲି ଆପଣ ଟିକିଏ ବୁଦ୍ଧି କଟେଇ ଫିକ୍ସ କରିପାରିଲେ ହେଲା। ଏବେ ଦେଖନ୍ତୁ ମୋର 3ଟି ଯାକ ବଟଲ ପୁରା ହିଁ ଫିକ୍ସ ହେଇଯାଇଛି। ଏହାକୁ ଆମେ ଆପରେ ଏଇଠି କାମ ସରିନି, ଆଗକୁ ଯିବା ଝାଡ଼ୁର ଗୋଟେ ସେପ୍ ଦେବା। ଝାଡ଼ୁର ଗୋଟେ ସେପ୍ ଦେବା ପାଇଁ ମୁଁ ଆକୁ କ'ଣ କରିବି ନା, ଆମେ ଓସାର କରିବାକୁ ପଡ଼ିବ। ଆମର ଯଦି ବଟଲଟି ଏଇଭଳି ଭାବରେ ରହୁଛି, ଏଇଭଳି ଭାବରେ ଖାଲି ବି ରଖି ଆପଣ ୟୁଜ୍ କରିପାରିବେ, ଆପଣଙ୍କ ଘରେ ଯେତେ ସାରା ଅଳନ୍ଦୁ ହେଇଛି ଆପଣ ଆ ପଛରେ ଯଦି ଗୋଟେ ଷ୍ଟିକ୍ ଲଗାଇ ନେଇଯିବେ,
ଆପଣ ଆରାମସେ ଆପଣଙ୍କ ଘରର ଅଳନ୍ଦୁ ସଫା କରିପାରିବେ। ଏବେ ମୁଁ ଦେଖନ୍ତୁ କ'ଣ କହୁଛି, ତାକୁ ମୁଁ ଓସାର କରିବାର ଅଛି, ହାତରେ ଟିକେ ମୁଁ ପ୍ରେସ୍ କରି ନେଇଯାଉଛି, ଯେହେତୁ ଏ ପ୍ଲାଷ୍ଟିକ୍ ବୋଟଲ୍ ଅଛି, ଆରାମସେ ପ୍ରେସ୍ ଦେଲେ ଏଭଳି ଭାବରେ ଓସାର ହୋଇଯିବ। ଏବେ କାମ ସରିନି, ଏବେ ଆମେ କ'ଣ କରିବା ନା, ଆକୁ ପୁରା ଫିକ୍ସ କରିବା, ପରମାନେଣ୍ଟଲି ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ଦେଖନ୍ତୁ ମୁଁ ଏଠି ତାର ନେଇଛି, ଆଉ ତାରକୁ ଫୁଟେଇକି ମୁଁ ଆକୁ ଫିକ୍ସ କରେ, ଭଲ ଭାବରେ ବାନ୍ଧିକି ରଖିବି, କାରଣ ତିନୋଟି ଯାକ ବୋଟଲ୍ ଆମର ପୁରା ଫିକ୍ସ ହେବାର ଅଛି। ଦେଖନ୍ତୁ ମୁଁ ଗୋଟେ ପ୍ଲାସ୍ ନେଇଛି, ପ୍ଲାସ୍ ସାହାଯ୍ୟରେ ମୁଁ ଏ ତାରକୁ ଭଲ ଭାବରେ ମୋଡ଼ି ନେଇଯିବି। ଆମେ ଯାହା ବି କରିବା ସବୁଦିନ ପାଇଁ କରିବା, ଲଙ୍ଗ ଲାଷ୍ଟିଂ ପାଇଁ କରିବା, ତେଣୁକରି ଏହା ବହୁତ ହିଁ ଷ୍ଟ୍ରଙ୍ଗ ହେବା ଦରକାର। ଦେଖନ୍ତୁ ମୁଁ ଏଇନା ଫାଇନାଲି ପୁରା ମୋଡ଼ି ନେଇଯାଉଛି ତାର ସାହାଯ୍ୟରେ, ଏବେ ଦେଖିପାରନ୍ତି ଆପଣ ପୁରା ତାରକୁ ମୋଡ଼ି ଦେଲା ପରେ କିଭଳି ଭାବରେ ଆମର ସେପ୍ ହେଇଗଲା। ଏବେ ଏହାକୁ ମୁଁ ଟିକେ ସୁନ୍ଦର କରିବା ପାଇଁ ରେଡ୍ କଲର୍ର ଟେପ୍ ନେଇଛି, ରେଡ୍ କଲର୍ର ଟେପ୍ରେ ମୁଁ ଏହାକୁ ଟିକେ ସାଇଜ୍ କରି ନେଇଯିବି, ଯାହାଫଳରେ କି ଏହାର ଲୁକ୍ସ ବି ବହୁତ ଭଲ ଆସିବ, ଯାହା ତାପରେ ବି ଏହା ବହୁତ ଷ୍ଟ୍ରଙ୍ଗ ହୋଇଯିବ, କାରଣ ଯେହେତୁ ଟେପ୍ ଏହାକୁ ପୁରା ଫିକ୍ସ କରି ରଖିବ ଏହା ବହୁତ ହିଁ ଷ୍ଟ୍ରଙ୍ଗ ହୋଇଯିବ। ଦେଖନ୍ତୁ ମୁଁ କେଉଁ ଭଳିଆ ଟେପ୍ ଗୁଡ଼େଇ ନେଉଛି, ଟେପ୍ ଗୁଡ଼େଇବାଟା ଆପଣମାନଙ୍କ ପାଇଁ ବହୁତ ହି ଅପସନାଲ୍, ଆପଣ ଚାହିଁଲେ ଟେପ୍ ଗୁଡ଼େଇବେ, ନ ଚାହିଁଲେ ବି ଟେପ୍ ଗୁଡ଼େଇବେନି। ଦେଖନ୍ତୁ ଫାଇନାଲି ଆମର ଜିନିଷ ରେଡ଼ି ହୋଇଗଲା, କେତେ ସୁନ୍ଦର ଦେଖାହେଉଛି, ପୁରା ଦେଶୀ ଯୁଗାଡ଼, ଏହା ବହୁତ ହିଁ କାମରେ ଆସିବେ। ଏବେ ଚାଲନ୍ତୁ ମୁଁ ଏଥିରେ ଝାଡ଼ୁ ମାରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଇଜିଲି ଏଥିରେ ଝାଡ଼ୁ ମାରେ, ଯାହା ଆପଣ ଆପଣଙ୍କ ଦାଣ୍ଡ ମାନେ ଓଳେଇ ପାରିବେ, ଅଳନ୍ଦୁ ଛାଡ଼ି ପାରିବେ, ସବୁ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।